ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବର୍ତ୍ତମାନ ଯେଉଁ ACF ସୌମ୍ୟ ରଞ୍ଜନ ମୃତ୍ୟୁ ମାମଲା ରହିଛି, ବର୍ତ୍ତମାନ ବହୁତ କିଛି କଥା ଆଗକୁ ପଳାଇ ଯାଇଛି। ତ ବର୍ତ୍ତମାନ ଆପଣ ଜାଣିଥିବେ ପୁଲିସ ହାତରେ ବହୁତ ବଡ଼ ମାନେ ସୁରାକ ଲାଗିଛି, ଯେଉଁଟା ଆମେ କହିପାରିବା ପ୍ରଥମ ସୁରାକ ହେଉଛି। ତ ଆଉ ବିଦ୍ୟା ଆଉ ଡିଏମ୍ଙ୍କ କଥା କହିବା, ବିଦ୍ୟା ଆଉ ଡିଏମ୍ଙ୍କର ହ୍ୱାଟ୍ସଆପ୍ ଲିଙ୍କ୍ ପୁଲିସ ହାତରେ ଲାଗିଥିଲା। ପୁଣି ବର୍ତ୍ତମାନ ଆଉ ଏକ ଖବର ଆସିକି ପହଞ୍ଚିଛି, ଯାହା ସମସ୍ତଙ୍କୁ ଚକିତ କରିଦେଲା ଭଳିଆ କଥା। କାହିଁକିନା ତ ଆପଣ ଜାଣିଥିବେ ପୂର୍ବରୁ ମନ୍ତ୍ରୀଙ୍କ ନାଁ ଉଠିଥିଲା, ମନ୍ତ୍ରୀ ଯେଉଁ ଆରୁଖ ରହିଛନ୍ତି ବିକ୍ରମ ଆରୁଖ, ତାଙ୍କ ନାଁରେ ଆଙ୍ଗୁଳି ଉଠାଇଥିଲେ ସୌମ୍ୟଙ୍କ ପରିବାର ଲୋକ। ଯେତେବେଳେ ସୌମ୍ୟଙ୍କ ପରିବାର ଲୋକ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ, ତାପରେ ହିଁ ଆମର ଯିଏ ରହିଛନ୍ତି ବିକ୍ରମ ଆରୁଙ୍କର ଯେଉଁ PS ବଦଳି ହୋଇଯାଇଥିଲା, ହଠାତ୍ ରାତି ଅଧିଆ ବଦଳି ଯାଇଥିଲା, ତ ସେହି କଥାକୁ ନେଇକି ବର୍ତ୍ତମାନ ଜୋରସୋରରେ ଚାଲିଥିଲା, ଚର୍ଚ୍ଚା ଚାଲିଥିଲା। ତାପରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ କଥାବାର୍ତ୍ତା ଗଲାଣି, ଯେଉଁ ରହିଛନ୍ତି ସୌମ୍ୟଙ୍କ ପରିବାର ମା ବାପ, ସେମାନେ ଚିଠି ମଧ୍ୟ ଲେଖିଥିଲେ ନବୀନ ପଟ୍ଟନାୟକଙ୍କୁ। ତାପରେ ମୁଖ୍ୟମନ୍ତ୍ରୀଙ୍କୁ କହିପାରିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ପର୍ଯ୍ୟନ୍ତ କଥା ଯାଇଛି, ଯଦି ଏଠି ନ ହେବ ତାହେଲେ ସେମାନେ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ଯିବେ ଆଉ ତା ସହିତ ନବୀନ ପଟ୍ଟନାୟକ ଆଗରେ ଆତ୍ମାହୁତି ଦେବେ ବୋଲି ମଧ୍ୟ ଧମକ ଦେଇଥିଲେ। ଏ ଭିତରେ ଆମେ କହିପାରିବା କେଉଁଠି ନା କେଉଁଠି ବହୁତ ପ୍ରକାର କଥା ମାନେ ସୌମ୍ୟଙ୍କ ପରିବାର କରିଥିଲେ ମଧ୍ୟ ତାଙ୍କୁ ପ୍ରକୃତ ପ୍ରମାଣ ମିଳିପାରିନଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଖବର ଅନୁସାରେ ସୌମ୍ୟଙ୍କ ମୃତ୍ୟୁ ତଦନ୍ତ ମାନେ ଜୋରସୋରରେ ହେଇଛି, ଯେ କାରଣ ପୁଲିସ ଉପରେ ବହୁତ ପ୍ରେସର ପଡ଼ୁଛି, କାରଣ ଜଙ୍ଗଲ ମନ୍ତ୍ରୀ DFO ପୁଲିସଙ୍କର ଭୂମିକାକୁ ନେଇକି ବାରମ୍ବାର ପ୍ରଶ୍ନ ଉଠାଯାଇଥିଲା। ତେବେ ପରିବାର ଲୋକେ ନ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ ଗୁହାରି ପରେ ବର୍ତ୍ତମାନ କେସ୍ର ଅଗ୍ରଗତି ଘଟିଛି, ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। ଜଙ୍ଗଲ ମନ୍ତ୍ରୀଙ୍କ ଇସ୍ତଫା ପାଇଁ ଦାବି କରିଥିଲେ ସୌମ୍ୟଙ୍କ ବାପା, ଆଉ ଜଙ୍ଗଲ ମନ୍ତ୍ରୀ ଆଉ DFO ଷଡ଼ଯନ୍ତ୍ରରେ ସାମିଲ ରହିଥିବା ସୌମ୍ୟଙ୍କ ବାପା ମଧ୍ୟ ଅଭିଯୋଗ କରିଥିଲେ, ଯାହା ବର୍ତ୍ତମାନ ସୂଚନା ରହିଛି। DFO ତ ଅନେକ ସମୟରେ ବିଦ୍ୟା ଭାରତୀଙ୍କ ସହ ହ୍ୱାଟ୍ସଆପ୍ରେ କଥା ହେଉଥିଲେ, ତା ସହିତ ମଧ୍ୟ ଜଙ୍ଗଲ ମନ୍ତ୍ରୀଙ୍କ ସହ ଅନେକ ସମୟରେ କଥା ହେଉଥିବା ଏବେ ଜଣାପଡ଼ିଛି, ଯାହା ହ୍ୱାଟ୍ସଆପ୍ ଚାଟ୍ ପୁଲିସ ହାତରେ ଲାଗିଛି। କାରଣ ବିଦ୍ୟା ଭାରତୀ ଆଉ DFO ବିଷୟରେ ଅନେକ ପ୍ରମାଣ ପୁଲିସ ହାତରେ ଲାଗିଛି, ଆଉ ତା ସହିତ ମଧ୍ୟ ଜଙ୍ଗଲ ମନ୍ତ୍ରୀଙ୍କୁ ଆମେ କହିପାରିବା, ଜଙ୍ଗଲ ମନ୍ତ୍ରୀ ଯେଉଁ କଥା ହେଉଥିଲେ DFO ସହିତ ବା DFO ଅନେକ ସମୟରେ ଜଙ୍ଗଲ ମନ୍ତ୍ରୀଙ୍କୁ ଫୋନ୍ କରୁଥିଲେ, ଯେଉଁ ପ୍ରମାଣ ବର୍ତ୍ତମାନ ପୁଲିସ ହାତରେ ଲାଗିଛି। ଏପରିକି ଆଙ୍କ ଘଟଣାକୁ ସାରା ଓଡ଼ିଶା ବର୍ତ୍ତମାନ ଚାହିଁକି ବସିଛି, କେବେ ନ୍ୟାୟ ମିଳିବ, କେବେ ପୁଲିସ ଏହାର ମାନେ ଖୁଲତାଲ କରିବ ନିଶ୍ଚିତ ଭାବରେ, କାରଣ ସୌମ୍ୟଙ୍କ ମୃତ୍ୟୁ ବାସ୍ତବରେ ହତ୍ୟା ନା ଆତ୍ମହତ୍ୟାକୁ ଜାଣିବା ପାଇଁ ପୁରା ରାଜ୍ୟବାସୀ ଚାହିଁ ବସିଛନ୍ତି। ତେବେ ଠିକ୍ ଭାବେ ତଦନ୍ତ କରାନଯାଇ ଅଭିଯୁକ୍ତମାନେ ଖସି ଯାଇଛନ୍ତି, ତେବେ ପୁଲିସର ତଦନ୍ତକୁ ବାଟବଣା କରାଯାଉଛି ବୋଲି ପୁଲିସ ସୌମ୍ୟଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି ପୁଲିସକୁ। ତେବେ ନୂଆ ତଦନ୍ତ ଅଧିକାରୀ କହିପାରିବା ସୌମ୍ୟଙ୍କ ପରିବାରକୁ ନ୍ୟାୟ ଦେବାର ସକ୍ଷମ ହେବେ ବୋଲି ଆଶା କରାଯାଇଛି। ଫଳରେ ଯେଉଁ ବର୍ତ୍ତମାନ ସୁରାକ ମିଳିଛି ମନ୍ତ୍ରୀଙ୍କ ନାଁରେ, DFO ମନ୍ତ୍ରୀଙ୍କର କଥାବାର୍ତ୍ତା ଯେଉଁ ପୁଲିସ ହାତରେ ଲାଗିଛି, ନିଶ୍ଚିତ ଭାବରେ ବହୁତ ବଡ଼ ପ୍ରମାଣ ଯୋଗାଇବ, ଆଉ ନିଶ୍ଚିତ ଭାବରେ ଆଶା କରାଯାଉଛି କିଛିଟା ବର୍ତ୍ତମାନ ଯେଉଁଟା ସୁରାକରେ କିଛିଟା ସତ ବାହାରିବ ବୋଲି। ତ ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।